ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆଜି ଖାନନଗର ସ୍ଥିତ ଗଣକବି ବୈଷ୍ଣବ ପାଣି ପାର୍କରେ ଉପସ୍ଥିତ ଅଛି। ଠିକ୍ ଆଜିର ଦିନରେ କୁମାର ପୂର୍ଣ୍ଣିମାରେ ଗୁରୁବାର ଦିନ 1882 ମସିହା କଟକ ଜିଲ୍ଲା ମହାଙ୍ଗା ଥାନା ଅନ୍ତର୍ଗତ କୋଠପଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁଦର୍ଶନ ପାଣି ଏବଂ ମାତାଙ୍କ ନାମ ଥିଲା ଛାୟା ଦେବୀ। ସେ ପିଲାବେଳୁ ରୋଗାକ୍ରାନ୍ତ ଥିବାରୁ ତାଙ୍କ ପିତାମାତା ଜଗନ୍ନାଥଙ୍କ ବଡ଼ଛାତ ମଠ ତଳେ ବୈଷ୍ଣବ କରିଦେଇଥିଲେ। ସେଦିନଠୁ ତାଙ୍କ ନାମ ବୈଷ୍ଣବ ପ୍ରାଣୀ।